ସବୁ ପକେଇ ଦିଅ ତାପରେ ତୁ ତୋର ଇଏ କଲାବେଳେ ତୁ ତୋର ଚୁଲି ବି ତୋର ଟିକେ ଝାଉଁଳି ପଡ଼େ ତାତିଲେ ଦେହଟା ଟିକେ ଧଇଲେ ସେଇଆ ଜରି ତେଲ ଜରି କେତେବେଳୁ ଇଏ ହେଇଗଲାଣି ବଜାର ଏଇଟା ଇଏ ହେଉଛି ତୁ ଓଜନ ନା କୋଉ ପାଖକୁ ଦେବି ଏଇ ପାଖକୁ ଏଇ ପାଖ ନା ସେ ପାଖ ଏଇ ପାଖ ଏଟା ଦେବାର ନାହିଁ ପତ୍ର କଣ ବୋଉ ଘରକୁ ଯିବ ବା କାଟି ଦଉନୁ କାଟୁନା ନା ତୁ କାଟେ ନା ଭିଡ଼ିଓଟା ଦିଦି ଛାଡ଼ିଦେବେ କହିବ ଆଲୋ ପିଠା କରିକି କେଉଁଦିନ ଖାଇଛ କିଲୋ ଭିଡ଼ିଓଟା ସବସ୍କ୍ରାଇବ୍ ଲାଇକ୍ କରିଦିଅ ଯାହା ରୋଷେଇ ହେଇଛି ସବୁ ଦେଖେଇକି କହିବ ବାରିଆଡ଼େ ଖଣ୍ଡେ ପକେଇକି ଆସ